नमो भगवते वासुदेवाय। ओम नमो भगवते गुरुदेवाय। ओम नमो भगवते शिशुअनंताय। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। परमाराध्य परम प्रेमय चिन्मय चिदघन चिदानंद रूपी प्रातस्मरण गुरुदेव विश्वप्रेमी वलयांग भजनानंदी ए सेवक विनम्र प्रणाम निवेदन करुचि। प्रति साधु संत मानंकु ए सेवक प्रणाम निवेदन करुचि। ସକାଳ ହେଇଗଲା, ଆମେ ସମସ୍ତେ ନିଜ ନିଜ କର୍ମରେ ଆମେ ବାହାରି ପଡ଼ିଲେ। ଯାହାର ଯାହା କର୍ମ ଅଛି ସେ କର୍ମ କରିବା ପାଇଁ ସମସ୍ତେ ବାହାରିଗଲେ। ସମସ୍ୟା ଅନେକ ଅଛି, ଆଉ ଅନେକ ସମସ୍ୟା ଭିତରେ ସମାଧାନ ହିଁ ଆମ ପାଖରେ ଅଛି। ସମାଧାନ ଆମକୁ କେହି ଦେବେ ନାହିଁ, ସମାଧାନ ଆମ ପାଖରେ ହିଁ ଅଛି। ଗତକାଲି ସକାଳେ ଏ ସେବକ ଆପଣମାନଙ୍କୁ କହୁଥିଲା, ଜୀବେର ନିସ୍ତାର ଲାଗି ନନ୍ଦସୁତ ହରି, ଭୁବନେ ପ୍ରକାଶ ହନ୍ ଗୁରୁ ରୂପ ଧରି। ଏଠି ଗୋଟିଏ କଥା କହିଲେ, ଜୀବେର ନିସ୍ତାର ଲାଗି, ସେ କହିନାହାନ୍ତି ଯେ କେବଳ ମଣିଷର ନିସ୍ତାର ଲାଗି ନନ୍ଦସୁତ ହରି, ଭୁବନେ ପ୍ରକାଶ ହନ୍ ଗୁରୁ ରୂପ ଧରି। ମହାପୁରୁଷମାନେ ଆସିନାହାନ୍ତି କେବଳ ଯେ ମଣିଷମାନଙ୍କୁ ଉଦ୍ଧାର କରିବା ପାଇଁ, ମଣିଷମାନଙ୍କର ବଞ୍ଚିବାର ମାର୍ଗ ଦେଖାଇବା ପାଇଁ କେବଳ ଆସିନାହାନ୍ତି, ମଣିଷମାନଙ୍କ ସହିତ ଅନ୍ୟମାନଙ୍କୁ କେମିତି ନିସ୍ତାର କରିବେ, ଅନ୍ୟମାନଙ୍କୁ କେମିତି ମାର୍ଗ ଦେଖିବେ ସେଥିପାଇଁ ଆସିଛନ୍ତି। ଅନ୍ୟମାନେ କହିଲେ ପଶୁ ପକ୍ଷୀ ଜୀବ ଜନ୍ତୁ ବୃକ୍ଷ ତରୁ ତୃଣ ଲତା ସବୁକୁ ନେଇକି ଏ ମନୁଷ୍ୟ ସମାଜ ବଞ୍ଚିବ, ନଚେତ ମନୁଷ୍ୟ ସମାଜ ମଧ୍ୟ ଧୀରେ ଧୀରେ କ୍ଷୟ ହୋଇଯିବ। ଗତକାଲିର କାର୍ଯ୍ୟକ୍ରମ, ଗତକାଲିର କଥା ଭିତରେ ଆମେ ଆଲୋଚନା କରୁଥିଲେ ଗୋମାତାଙ୍କର କଥା ଆଲୋଚନା କରୁଥିଲେ, କାରଣ ଭଗବାନ କୃଷ୍ଣ ଗୋମାତାଙ୍କୁ ସାଥିରେ ଧରି ଗୋପପୁରରେ ନିଜେ ଯାଉଥିଲେ ଚରେଇବା ପାଇଁ। ବର୍ତ୍ତମାନ ଯଦି ଯିଏ ଗୋ ଚରେଇବା ପାଇଁ, ଗୋ ମାନେ ଯିଏ ଗୋରୁ ଚରେଇବା ପାଇଁ ଯିବ, ତାକୁ କ'ଣ କରିବେ? ତାକୁ କମେଣ୍ଟ କରିବେ, କ'ଣ କରୁଛି ପିଲାଟାକୁ, ତାକୁ କ'ଣ ମୁଁ ଝିଅ ଦେବି, ହେ ପିଲାଟା କିଛି କାମ ନାହିଁ, ସେ ଗୋରୁ ଚରଉଛି, କ'ଣଟା କରୁଛି କି? ଇଏ ଆମ ଚିନ୍ତାଧାରା ଭିତରେ ରହିଗଲା ଯେ ଗୋରୁ ଚରେଇଲା ସିଏ ହେଉଛି ଗୋଟେ ଛୁଟିଆ ଲୋକଟି, ଆମେ ଇଏ ଭାବିଦେଲେ। କିନ୍ତୁ ଆମ ଘରେ ଭିତରେ ଥିବା ଯେଉଁ ମୂର୍ତ୍ତିଟିକ ରଖୁଛି, ସେ ମୂର୍ତ୍ତି ପାଖରେ ଭଗବାନ କୃଷ୍ଣ ଗୋମାତା ପଛରେ ଅଛନ୍ତି, ଗୋମାତାଙ୍କୁ ଡେରା ଦେଇକି ବଂଶୀ ବଜୁଛନ୍ତି, କିନ୍ତୁ ଆମ ଘର ଆଗରେ କିମ୍ବା ଆମ ଘର ଭିତରେ ସେ ମୂର୍ତ୍ତି ରଖିଛି, ପୂଜା କରୁଛି। ତେଣୁ ପ୍ରିୟ ସଜ୍ଜନ, ମୋର ଏଠି କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ କଥା ଆମେ ଗତକାଲି ଚିନ୍ତନ କରୁଥିଲେ, ଆମେ ଗୋମାତାଙ୍କର ସୁରକ୍ଷା କେମିତି କରିବା, ଗୋମାତାଙ୍କର ସୁରକ୍ଷା କରିବା ପାଇଁ ହେଲେ ଏ ସୁରକ୍ଷା ସମସ୍ତଙ୍କର ଦାୟିତ୍ୱ। ଯେହେତୁ ଆମେ ଭାଗବତ ଶ୍ରବଣ କରୁଛେ, ଯେହେତୁ ଆମେ ଭାଗବତରେ
ଭଗବାନ କୃଷ୍ଣ ଗୋମାତାଙ୍କୁ ବହୁତ ଭଲ ପାଇଛନ୍ତି। ଏ ସନାତନ ଧର୍ମ ମଧ୍ୟ ଗୋମାତାଙ୍କୁ ଗୁରୁତ୍ୱ ଦେଇଛି ଏବଂ ବହୁତ ଥର ନାରା ମଧ୍ୟ ଉଠିଛି, ବହୁତ ଥର କୁହାଯାଇଛି ମଧ୍ୟ ଜାତୀୟ ପଶୁ ପାଖରେ ଜାତୀୟ ପଶୁ ଗୋମାତାଙ୍କୁ ଜାତୀୟ ପଶୁ ବୋଲି ଅଧିକାର ଦିଆଯାଉ। ତାଦ୍ୱାରା କ'ଣ ଗୋମାତାଙ୍କର ସୁରକ୍ଷା ଦିଆଯାଇପାରିବ, ଗୋମାତାଙ୍କୁ ଗୁରୁତ୍ୱ ଦିଆଯାଇପାରିବ। ଏହା ସତ, ଆଜିର ସମାଜରେ ଗୋମାତାଙ୍କର ଗୁରୁତ୍ୱ ପାଇଁ, ପଶୁ ପକ୍ଷୀମାନଙ୍କର ଗୁରୁତ୍ୱ ପାଇଁ ସରକାର ବହୁତ ବ୍ୟସ୍ତ ହୋଇଯାଇଛନ୍ତି। ସରକାର ତାଙ୍କର କାମ କରୁଛନ୍ତି, କିନ୍ତୁ ତା ସହିତ ଆମ ସମସ୍ତଙ୍କର ଏ କଥା ରହିଛି, ସାଧାରଣ ଲୋକଟିଏ ତା ପାଖରେ ତା ପରିବାରକୁ ଚଳେଇବା ପାଇଁ, ତା ପରିବାରକୁ ଦୁଇ ମୁଠା ଖାଇବାକୁ ଦେବା ପାଇଁ ତାକୁ କଷ୍ଟ କରିବାକୁ ପଡ଼ୁଛି। ସେତେବେଳେ ସେ ଗୋମାତାଙ୍କୁ କେମିତି ଖାଇବାକୁ ଦୁଇ ମୁଠା ଦେବ? କାରଣ ଆଗ କାଳ ଭଳି ବର୍ତ୍ତମାନ ଆଉ ଗୋଚର ଭୂମି ମଧ୍ୟ ନାହିଁ। ତାକୁ କୁଣ୍ଡା ଦିଆହେବ, ଛଣ ଦିଆହେବ, ଚୋକଡ଼ ଦିଆହେବ, ତେବେ ଯାଇ ଗୋଟେ ଗାଈଟିଏ ତାକୁ ଖାଇବାକୁ ଜଣେଇଦେବା। ଆମେ ଏଠି ଖାଇ ଘର ଭିତରେ ଖାଇବା, ତାକୁ ଆମେ କ'ଣ ଖାଇବା ପାଇଁ ଦେବାନି? ଦେବା, ତାର ଦେବା କେମିତି? ତାହେଲେ ଏପରି ହିଁ ସମ୍ଭବ ହୋଇପାରିବ ଯଦି ଯେଉଁମାନେ ବଡ଼ ବଡ଼ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ଆମେ ଆବଶ୍ୟକ ନାହିଁ 10ଟା ଗାଡ଼ି, କିନ୍ତୁ ଆମେ 10ଟା ଗାଡ଼ି କିଣୁଛେ। ଆମର ଗୋଟିଏ ଗାଡ଼ି ଆବଶ୍ୟକ, 10ଟା ଗାଡ଼ି କିଣୁଛେ, କିନ୍ତୁ ଆମେ 10ଟା ଗାଡ଼ି ନ କିଣିକି ଆମେ ସେଇ ଗୋମାତାମାନଙ୍କୁ ସୁରକ୍ଷା କରିବା ପାଇଁ ଅର୍ଥ କିଛି ସହଯୋଗ କରିବା। ଯିଏ ରଖୁଛି ତାକୁ ସହଯୋଗ କର, ନଚେତ ତୁମେ ନିଜେ ରଖିବା ପାଇଁ ଚେଷ୍ଟା କର। କାରଣ ତୁମେ ଯିବାବେଳେ ତୁମ ସହିତ ଗାଡ଼ି ଯିବନି, ତୁମ ସହିତ ଧନ ସମ୍ପତ୍ତି ଯିବନି, ଗୋମାତାଙ୍କର କୃପା ହିଁ ତୁମ ସହିତ ଯିବ। ଆଉ ସବୁ ଗୋଚର ଭୂମି ହିଁ ଥିଲା ଯେଉଁଠି ଗୋମାତାମାନେ ଚଳୁଥିଲେ, ଆଜି ସେ ଗୋଚର ଭୂମି ଆଉ ନାହିଁ। ସେଥିପାଇଁ ଭଗବାନ ମଧୁର ତାର ସହ ବଚନ ମଧ୍ୟ ମଧୁର ବଚନରେ ଅନ୍ୟମାନଙ୍କୁ ବୁଝାଉଥିଲେ, ନିଜେ ଯିବା ସହିତ ଅନ୍ୟମାନଙ୍କୁ ସାଙ୍ଗମାନଙ୍କୁ ବୁଝେଇକି ସେ ଗୋରୁ ଚରିବା ପାଇଁ ନିଜେ ଯାଉଥିଲେ। ବଚନମ୍ ମଧୁରମ୍ ଚରିତମ୍ ମଧୁରମ୍, ବଚନ ମଧୁର, ତାଙ୍କର ଚରିତ ମାନେ ତାଙ୍କର ଯେତେ ଯାହା ଚରିତମ୍ ଅଛି ସବୁଗୁଡ଼ା ମଧୁର। ଏଇଥିପାଇଁ ଯେ ସିଏ ସବୁ ମଧୁରତାର କାର୍ଯ୍ୟ କରିଛନ୍ତି। ବଚନମ୍ ମଧୁରମ୍ ବଲିତମ୍ ମଧୁରମ୍ ଚଲିତମ୍ ମଧୁରମ୍ ଭ୍ରମିତମ୍ ମଧୁରମ୍ ମଧୁରାଧିପତେ ରଖିଲଂ ମଧୁରମ୍, ମଧୁରାଧିପତେ ରଖିଲଂ ବଚନମ୍ ମଧୁରମ୍ ଚରିତମ୍ ମଧୁରମ୍ ବସନମ୍ ମଧୁରମ୍ ବଲିତମ୍ ମଧୁରମ୍ ବଚନମ୍ ମଧୁରମ୍ ଚରିତମ୍ ମଧୁରମ୍ ବସନମ୍ ମଧୁରମ୍ ବଲିତମ୍ ମଧୁରମ୍ ଚଲିତମ୍ ମଧୁରମ୍ ଭ୍ରମିତମ୍ ମଧୁରମ୍ ମଧୁରାଧିପତେ ଆଜିର ସମାଜରେ। ଆଜି ଆମ ଭିତରେ ମଧୁରତା ହଜିଯାଇଛି, ଆମେ ଆମ ବିଚାରକୁ ଆଜି ଦୃଢ଼ତର କରି ନେଉଛେ। କ'ଣ କଲେ କୌଣସି ଆମେ କେଉଁ ମଧୁରତାର ଭାବର କଥାବାର୍ତ୍ତା କଲେ ଆମ ଭିତରେ ଗୋଟିଏ କି ଅନ୍ୟମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ହେବ ତାକୁ ଆମେ ଚିନ୍ତା କରୁ। ଆମେ କେମିତି ଗୋଟେ ଉତ୍ତମ ବୁଝାମଣା କରିବା ସେଥିପାଇଁ ମଧ୍ୟ ଆମେ ବିଚାର କରୁନୁ। ତେଣୁ
ସେଇଥିପାଇଁ ତ ଭାଗବତ କହିଛନ୍ତି ଇଏ ସବୁ ପରିବର୍ତ୍ତନ କେବଳ ଯେ ଜଣେ ଗୋପାଳ କହିଦେଲା କିମ୍ବା କିଏ ଜିନ୍ଦାବାଦ ପକାଇଦେଲେ ହେଇଯିବ ତାହା ନୁହଁ, ସମସ୍ତଙ୍କର ଦାୟିତ୍ୱ ଅଛି, ଶାରୀରିକ ମାନସିକ ଆର୍ଥିକ କାହା ମନ ଭିତରେ ଅଛି ଏଇଭଳି କାର୍ଯ୍ୟ କଲେ ଭଲ ହେବ, ମାନସିକତାରେ ସେ ଜ୍ଞାନ ଦେଉଛି, ଯେମିତି ଇଞ୍ଜିନିୟର ଆଇଡ଼ିଆ ଜଣେ ଦେଉଛି ଏଇଭଳି କଲେ ପ୍ରୋଜେକ୍ଟଟା ଠିକ୍ ହେବ, ଜଣେ କହୁଛି ଶାରୀରିକ ସ୍ତରରେ ମୁଁ ଏଇ କାର୍ଯ୍ୟଟା କରିପାରିବି, ମୁଁ ଗୋ ସୁରକ୍ଷା କରିପାରିବି, ସବୁ କଥା କରିପାରିବି, କିନ୍ତୁ ତା କତିରେ ଅର୍ଥ ନାହିଁ, ଯାହା କତିରେ ଅର୍ଥ ଅଛି ତା କତିରେ ସମୟ ନାହିଁ, ତେଣୁ ଟିକେ ସମସ୍ତଙ୍କୁ ଏକଜୁଟ ହେବା ପାଇଁ ପଡ଼ିବ, ସମସ୍ତଙ୍କ ଭିତରେ ସେଇ ଧାରଣା ରହିବା ପାଇଁ ପଡ଼ିବ, ଆମେ କେମିତି ସୁରକ୍ଷା କରିଦେବୁ, କେମିତି ଆମେ ସୁରକ୍ଷା କରିବୁ, ସେଇଥିପାଇଁ ଭାଗବତ ପୂର୍ବରୁ ସେଇଥିପାଇଁ କହିଛନ୍ତି ଇଏ ସୁରକ୍ଷା କିମ୍ବା ଏ ଯେଉଁ ଭାବ ଏଇ ଯେଉଁ ଏକତା କେତେବେଳେ ହେବ, ନା ସାଧୁ ସଙ୍ଗବ ନା ବେବସି ନିସ୍ତାରେ ଘୋର ଜଳ ରାଶି ହୀନ ସଙ୍ଗତି ହୀନ ଗତି ହସି କହନ୍ତି ଯଦୁପତି ସଙ୍ଗତେ ହୀନ ଗତି ହସି କହନ୍ତି ଯଦୁପତି ହୀନ ସଙ୍ଗତରେ ରହିଲେ ମଣିଷ ଯଦି ହୀନ ସଙ୍ଗତ ରହିବ ତା ଭିତରେ ହୀନ ଗତି ସୃଷ୍ଟି ହେବ, ଏହି ହୀନ ଗତିକୁ ପରିତ୍ୟାଗ କରି ଯେଉଁମାନଙ୍କ ମନ ଭିତରେ ଅଛି ଗୋ ସୁରକ୍ଷା କେମିତି ହେବ, ସମାଜର ସୁରକ୍ଷା କେମିତି ହେବ, ସମାଜରୁ କେମିତି ଆମ ଭିତରେ ମଦ୍ୟ ମାଦକତା ଦୂର, ଆପଣମାନେ ଯଦି ବାରମ୍ବାର ଗୋଟିଏ ମଦ୍ୟପାନ କରୁଥିବା ମଣିଷ ସହିତ ବାରମ୍ବାର ବୁଲନ୍ତି ଆପଣମାନଙ୍କ ଭିତରେ ଭାବ ଆସିବ ଏ ବି ଟିକିଏ ପିଇଦେ, ତାପରକୁ ଦେଖିବେ ସେ ହିଁ ମଦୁଆ ହେଇଯାଇଥିବ, ତେଣୁକରି ଏଠି ଆଗେ ପ୍ରଥମ ଆସୁଛି ଉତ୍ତମ ସଙ୍ଗ ଆଗେ କରାଯାଏ, ଉତ୍ତମ ସଙ୍ଗ ଆଗେ ଆସୁ, ସମାଜରେ ଜଣେ ଚାହିଁଲେ ଯେ କିଏ ପରିବର୍ତ୍ତନ କରିଦେବ ତାହା ନୁହଁ, ପରିବର୍ତ୍ତନ କରିବା ପାଇଁ ହେଲେ ସମସ୍ତଙ୍କ ଭିତରେ ସେହି ଦୃଢ଼ତା ଆସିବା ଦରକାର, କିନ୍ତୁ ସ୍ୱର ଉତ୍ତୋଳନ ତ ଜଣେ କରିବ, ଭଲ ଚିନ୍ତାଧାରା ତ ଜଣେ ଦେଖେଇବ, ଆଜି ସମସ୍ତଙ୍କୁ ଏକତା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ଏକତା କରିବା ପାଇଁ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ମାନେ ଆଠଟି ବିବାହ କରିଥିଲେ, ଆଠଟି ରାଣୀଙ୍କୁ ବିବାହ କରିଥିଲେ, ମାନେ ଆଠଟି ତାଙ୍କର ପତ୍ନୀ ଥିଲେ, ଆଠଟି ବିବାହ କରିଥିଲେ ଗୋଟେ ସୌକୁର ନୁହଁ, ଆଠଟି ବିବାହ କରିବାର ତାଙ୍କର ଉଦ୍ଦେଶ୍ୟ ଥିଲା, ଶତ୍ରୁ ସେତେବେଳେ ରାଜାମାନେ ଯେତେବେଳେ ଶାସନ କରୁଥିଲେ ରାଜାମାନଙ୍କର ଉଦ୍ଦେଶ୍ୟ ଥିଲା କ'ଣ, ଆମେ କେମିତି ସମସ୍ତେ ଏକତ୍ରିତ ହୋଇକି ରହିବୁ, କାହା ଭିତରେ ଯେମିତି ମନମାଳିନ୍ୟ ନ ଘଟିବ, ତେଣୁ ଗୋଟେ ଇଏ ଆଠଟି ପତ୍ନୀ ଥିଲା ମାନେ ଇଏ ଆଠଟି ରାଜ୍ୟର ମିତ୍ର ହୋଇକି ଥିଲେ, ଯେକୌଣସି ରାଜ୍ୟରେ ସେ ରାଜାଙ୍କର କନ୍ୟାଙ୍କୁ ଯଦି ସେ ରାଜ୍ୟକୁ ହରାଉଥିଲେ କିମ୍ବା ସେ ରାଜ୍ୟରେ ଯେତେବେଳେ ଯୁଦ୍ଧ କରୁଥିଲେ କିମ୍ବା ସେ ରାଜ୍ୟରେ କେତେବେଳେ ଉତ୍ତମ ଗୋଟେ ସନ୍ଧି କରିବା ପାଇଁ ଯାଉଥିଲେ ତାଙ୍କ ସହିତ ସୁସମ୍ପର୍କ ସ୍ଥାପନା କରିବା ପାଇଁ ସେଠି ସେ ତାଙ୍କର ଗୋଟେ ପାରିବାରିକ ସମ୍ପର୍କ ଯୋଡ଼ି ରହିଲେ, ଗୋଟିଏ ପରିବାର ରାଜାଙ୍କର ଗୋଟିଏ ପରିବାର, ଏଠି ରାଜାଙ୍କର ଗୋଟିଏ ପରିବାର, ରାଜାଙ୍କର ପରିବାର ରାଜାଙ୍କର ପରିବାର ଯଦି ସୁରକ୍ଷିତ ରହିଲେ ମାନେ ତାଙ୍କ ଭିତରେ ଯଦି ଭାବନା ଦୃଢ଼ତର ରହିଲା ତାହେଲେ ଗୋଟେ ଗୋଟେ ରାଜ୍ୟର ଦୁଇଟା ରାଜ୍ୟ ମଧ୍ୟ ମିଶିଗଲେ, ଦୁଇଟା ରାଜ୍ୟ ଭିତରେ ଶତ୍ରୁତା ରହିବନି, ପ୍ରଥମେ ସେ ରୁକ୍ମଣୀଙ୍କୁ ବିବାହ କରିଛନ୍ତି, ତାପରେ ସତ୍ୟଭାମାଙ୍କୁ ବିବାହ କରିଛନ୍ତି, ତାପରେ କାଳିନ୍ଦୀକି ବିବାହ କରିଛନ୍ତି, ତାପରେ ସୁଚିସ୍ମିତା, ତାପରେ ମିତ୍ରବିନ୍ଦା, ଜାମ୍ବବତୀ, ନାଗ୍ନଜିତ, ସୁଲକ୍ଷଣା, ଏଇଭଳି ଭାବରେ ଆଠଟି ବିବାହ କରିଛନ୍ତି, ଏମିତି ଆଠଟି ବିବାହ କରୁଥିଲା ବେଳେ ପୁଣି ଗୋଟେ ପ୍ରଶ୍ନ ଆସିଗଲା ଲୋକଙ୍କ ଭିତରେ, ଭାବନା ଆସିଗଲା ଆଠଟି କ'ଣ, ଷୋହଳ ହଜାର ଶହେ ଆଠ ଜଣ ନାରୀକି ବିବାହ କରିଥିଲେ, ଷୋହଳ ହଜାର ଶହେ ଆଠ ଜଣ ନାରୀକି ବିବାହ କରିଥିଲେ, ରାଜ୍ୟର ଲୋକମାନଙ୍କ ସଂଖ୍ୟା ବୋଧହୁଏ ସେତେବେଳେ ସେତିକି ନଥିବ, ପୂର୍ବରୁ ମଧ୍ୟ କହିଛି ଏଇ ଯେଉଁ କଥାଟି ପଡ଼ିଛି ଏଇ କଥା ଭିତରେ ମଧ୍ୟ
ଆପଣଙ୍କୁ ସେଇ କଥା ଟିକେ ମୁଁ ଆଲୋଚନା କରିଦେଉଛି। ଗୋଟେ ଅସୁର ଥିଲେ, ତାଙ୍କ ନାଁ ହେଉଛି ଭୀମାସୁର। ଭୀମାସୁର ସିଏ ଗୋଟେ ଅଧେ ନୁହଁ, ସିଏ 16108 ମାନେ 100 ନାରୀଙ୍କୁ ନେଇଯାଇଥିଲେ, ମାନେ ରାଜକୁମାରୀ କୁମାରୀମାନଙ୍କୁ ନେଇକି ସିଏ ରଖିଥିଲେ। ସେ ସମସ୍ତଙ୍କୁ ନେଇ ରଖୁଥିଲେ, ବନ୍ଦୀ କରିକି ରଖିଥିଲେ, କାରଣ ତାଙ୍କୁ ବିବାହ କରିବେ, ଏକା ସାଙ୍ଗେ ସେ ବିବାହ କରିବେ। ଯିଏ ବି ଯିବା ପାଇଁ ଚାହୁଁଥିଲା ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ତାଙ୍କୁ ମାରିବାର ଧମକ ଦିଆଯାଉଥିଲା, କେହି ଯାଇପାରୁନଥିଲେ। କିନ୍ତୁ ଜଣେ ଥିଲେ, ସିଏ ହେଉଛନ୍ତି ସେହି ସମୟରେ ଭଗବାନ କୃଷ୍ଣ। ଯାହାଙ୍କ ପାଖରେ ଅମାପ ସାମର୍ଥ୍ୟ ରହିଛି, ସାମର୍ଥ୍ୟ ଆପଣଙ୍କ ପାଖରେ ଅଛି, ମୋ ପାଖରେ ଯେ ଆମ ସମସ୍ତଙ୍କ ପାଖରେ ସାମର୍ଥ୍ୟ ଅଛି, ସେ ସାମର୍ଥ୍ୟକୁ ନେଇକି ଆମେ କ'ଣ କରୁଛେ? ସେ ସାମର୍ଥ୍ୟ ଦ୍ୱାରା ଆମେ କ'ଣ କରିପାରୁ, ସେଇଟା ହେଉଛି ବଡ଼ କଥା। ଏଠି ଯିଏ ଯେତେ ବଡ଼ ଲୋକ ହେଇଛି, ଯିଏ ଯେତେ ବଡ଼ ସଂଗ୍ରାମୀ ହେଇଛି, ଯିଏ ଯେତେ ବଡ଼ ଚିନ୍ତନ ରହିଛି, ସେଇ ଦୁଇଟି ହାତ ଦୁଇଟି ଗୋଡ଼ ଗୋଟିଏ ମୁଣ୍ଡ, କାହାର ଚାରିଟି ହାତ ରହିନି। ଆମେ କହି ଏଇ ଏତେ ବଡ଼ ଏତେ କାମ କରୁଛୁ ମାନେ ତୋର ଚାରିଟା ହାତ, ଚାରିଟା ହାତ କାରଣ ସମସ୍ତଙ୍କର ସେ ଦୁଇଟା ହାତ, ସମସ୍ତଙ୍କର ସେ ଦୁଇଟି ଆଖି, ସମସ୍ତଙ୍କର ସେଇ ଗୋଟିଏ ମୁଣ୍ଡ। ଭଗବାନ କୃଷ୍ଣଙ୍କର ବି ସେଇଆ ହେଇଥିଲା। ଅର୍ଜୁନ ଦେଖିଛନି ସହସ୍ରବାହୁ ଭବିଷ୍ୟଭୂର୍ତ୍ତେ, ସିଏ ସହସ୍ରବାହୁ ଦେଖିଛନି ଗୋଟେ କ୍ଷଣ ପାଇଁ, କିଛି କ୍ଷଣ ପାଇଁ ଦେଖିଛନ୍ତି। ଭଗବାନଙ୍କର ବିଶ୍ୱରୂପ ଦେଖିବାର ଅଭିଳାଷ ଥିଲା, ଭଗବାନଙ୍କୁ ଯୁଦ୍ଧ ଭଗବାନ ତାଙ୍କ ଦ୍ୱାରା କରେଇବେ ବୋଲି ଏ କଥା ହେଇଛି। କିନ୍ତୁ ତାଙ୍କର ସେଇ ଦୁଇଟି ହାତ, କିନ୍ତୁ ମଣିଷ ଭିତରେ ଯେଉଁ ସାମର୍ଥ୍ୟ ରହିଛି, ଯେଉଁ ସାମର୍ଥ୍ୟ କାର୍ଯ୍ୟ କରିବାର ଯେଉଁ ସାମର୍ଥ୍ୟ ଥାଏ, ମନ ଭିତରେ ସତ୍ ଚିନ୍ତନ ଥାଏ, ସତ୍ ଭାବନା ଥାଏ, ଏଇ ସତ୍ ଭାବନା ଦ୍ୱାରା ସିଏ ମଧ୍ୟ ହଜାରେ ଲୋକ କ'ଣ ଲକ୍ଷେ ଲୋକଙ୍କୁ କାମ କରାଇପାରେ। ସେତେବେଳେ ଯେଉଁ ଲକ୍ଷେ ଲୋକ କାମ କରିଲେ, ଗୋଟେ କମ୍ପାନୀରେ ଲକ୍ଷେ ଲୋକ କାମ କରିବେ, ତାର ଫାଇଦାଟା କିଏ ପାଇବ? ଜଣେ ଯେ ମୋ କମ୍ପାନୀର ମାଲିକ ଅଛି। ଏଠି ମଧ୍ୟ ସେଇଭଳି ଘଟଣା, ଚାରିଆଡ଼େ ସବୁଆଡ଼େ ଶୁଭୁଛି ଯେ ଭଗବାନ କୃଷ୍ଣ ଭଲ କାମ କରନ୍ତି, ଜଣଙ୍କର ହୃଦୟକୁ ବୁଝିପାରନ୍ତି, ଯାହା ଅସମ୍ଭବ ତାକୁ ସମ୍ଭବ କରିପାରନ୍ତି। ଭାଗବତ କହୁଛନ୍ତି କେମିତି ସେ ଅସମ୍ଭବ ସମ୍ଭବ କରିଛନ୍ତି, ଯାହାଙ୍କର ଦର୍ଶନରେ ଯାହାଙ୍କର ସ୍ପର୍ଶରେ ମୋ ଚିତେ ସ୍ନେହ ଏହା ଚାହିଁ ବା ମନୟନ ମୋ ସ୍ଫୁରଇ।
ଧନ୍ୟବାଦ ଦେଲେ କୃଷ୍ଣଙ୍କୁ, ତାଙ୍କୁ ଦେଖିବାର ଯେଉଁ ପ୍ରୟାସ, ନିଜର ପୁତ୍ର ମୋର ପୁତ୍ର ମୋର ପୁତ୍ର ବୋଲି ଦୁଇ ଜଣ ଆଜ୍ଞା ମଧ୍ୟ କହୁଛନ୍ତି, ଆଜି ସେଇ ଗୋଟିଏ ଯେଉଁ ପୁତ୍ର ଏଭଳି କାର୍ଯ୍ୟ କରିଛି, ଆହୁରି ଅନେକ ମଧ୍ୟ ଭାବୁଛନ୍ତି ଇଏ ହେଉଛି ଆମ ପୁତ୍ର, ଇଏ ହେଉଛି ଆମ ପୁତ୍ର, ସମସ୍ତେ ଭାବୁଛନ୍ତି ଇଏ ମୋ ପୁତ୍ର ବୋଲି ଭାବୁଛନ୍ତି। ଯେତେବେଳେ ଜଣେ ପୁତ୍ର ନିଜେ ଗୋଟେ ପୁଅ ବୋଲି ଭାବେ, ତାକୁ ସମସ୍ତେ ମାଆ ଭଳି ଦେଖାଯାଆନ୍ତି, ସବୁ ମାଆ ମଧ୍ୟ ତାକୁ ପୁଅ ବୋଲି ଗ୍ରହଣ କରନ୍ତି। ଆଗେ ନିଜେ ଗୋଟେ ମୁଁ ଗୋଟେ ପୁଅଟିଏ ଭାବିବା ଉଚିତ, ଆଗେ ମୁଁ ଗୋଟେ ପୁଅ, ଗୋଟେ ସନ୍ତାନ। ଏଠି ମଧ୍ୟ ଏଇ ଯେଉଁ 16,000 ନାରୀମାନେ ମଧ୍ୟ ରାକ୍ଷସର କବଳିତରେ, ଭୌମାସୁରର ଅସୁରର କବଳରେ ରହି ମଧ୍ୟ ସେମାନେ ଭଗବାନଙ୍କୁ ଡାକୁଛନ୍ତି, ତ୍ରାହି ତ୍ରାହି ବୋଲି କହୁଛନ୍ତି। ଯେତେବେଳେ ଜାଣିଲେ ଏଇଭଳି ଜଣେ ଏକ ମହାନ ପୁରୁଷ ଅଛନ୍ତି, ସେଇଭଳି ଏକ ପୁରୁଷଙ୍କ ପାଖରେ ଆତ୍ମନିବେଦନ ଚିଠି ଗୋଟେ ଲେଖିଲେ, ଏକ ହରି ନାମେ ଯତ ପାପ ହରେ ପାତ କିର ସାଧ୍ୟ ନାଇ ତତ ପାପ କରେ। ଯଦି ଏକ ହରି ନାମରେ ଯଦି ପାପ ଦୂରୀଭୂତ ହେଇଯାଉଛି ବୋଲି ସମସ୍ତେ କହୁଛନ୍ତି ଯେ ସେ କୃଷ୍ଣ ନାମରେ ପାପ କ୍ଷୟ ହେଇଯାଉଛି, ତାହେଲେ ସେ କୃଷ୍ଣ ଥାଉଥାଉ ଆମେ ତାହେଲେ କେମିତି ବନ୍ଦୀ ଭିତରେ ଅଛୁ? ଆମେ ଆମେ ସମସ୍ତେ ଅସୁରର ବନ୍ଦୀ ଭିତରେ ଆମେ ସମସ୍ତେ ଅଛେ, କେବଳ ସେଇ ଯେଉଁ 16,000 ନାରୀମାନେ କବଳିତ ଥିଲେ ତାହା ନୁହଁ, ଆମେ ସମସ୍ତେ ଏଠି କବଳିତରେ ଅଛେ। ସେ ଅସୁର କିଏ? ସେ ଇନ୍ଦ୍ରିୟମାନେ ଯେଉଁ ଅସୁରୀ ସ୍ୱଭାବରେ ଆମକୁ କବଳିତ କରିଛନ୍ତି, ଆମକୁ ବନ୍ଦୀ କରିକି ରଖିଛନ୍ତି, ଆମ ହାତ ଗୋଡ଼ ବାନ୍ଧି ଦେଇଛନ୍ତି, ଆମେ ଯେଉଁ କର୍ମ କରିବା ସେଇ କର୍ମ ଆମେ କରିପାରୁନି। ଏଇଥିପାଇଁ ସେଇମାନେ ସେଇ ଭୀମାସୁର ଭଳି ଅସୁରମାନେ ଆମକୁ ମଧ୍ୟ ଏ ସଂସାର ଭିତରେ ଆମକୁ କବଳିତ କରିଛନ୍ତି। ଆମେ ଭାଗବତରେ ପଢ଼ିଲେ କ'ଣ ନା, ଭୀମାସୁର 16,000 ନାରୀମାନଙ୍କୁ କବଳିତ କରିଥିଲେ ନା? ଜୀବନ ଦର୍ଶନରେ ଆମ ସମସ୍ତଙ୍କୁ କବଳିତ କରାଯାଇଛି ଏଇ ଅସୁର, ଏଇ ଅସୁର ସ୍ୱଭାବ ଆମକୁ କବଳିତ କରିଦେଇଛି। ଆମେ ଭିତରେ କେବଳ ଅଛେ, ଖାଉଛେ ପିଉଛେ ବଞ୍ଚିଛେ, ସେ ନାରୀ ଭଳି ଆମେ ବଞ୍ଚୁଛେ, କିନ୍ତୁ ଆମେ ଯେଉଁ କର୍ମ କରିବା ଉଚିତ, ଆମେ ଯେଉଁଥିପାଇଁ ସଂସାରକୁ ଆସିଥିଲେ, ଆମର ହାତର ପାୱାର କେତେ, ଆମ ମୁଣ୍ଡର ପାୱାର କେତେ, ଆମ ଶକ୍ତି ଆମ ସାମର୍ଥ୍ୟ କେତେ, ଆମେ କେତେବେଳେ ଦେଖିନି। ତେଣୁ ପ୍ରିୟ ସଜ୍ଜନ, ଆସନ୍ତାକାଲି ସକାଳ 6 ଘଟିକାରେ ଆମେ ଶ୍ରବଣ କରିବା ଯେ ବାସ୍ତବରେ ଆମ ଭିତରେ କେଉଁ ସାମର୍ଥ୍ୟ ଅଛି, ଯେଉଁ ସାମର୍ଥ୍ୟକୁ ନେଇକି ଆମେ ଆଗକୁ ଯାଇପାରିବା, କେଉଁ ଅସୁର ଅଛି ଯେଉଁ ଅସୁରକୁ ଆମେ ବଧ କରିବା ଦ୍ୱାରା ଆମେ ଆମ ନିଜ ଜୀବନକୁ ଉପଲବ୍ଧି କରିପାରିବା, ଆମ ଜୀବନକୁ କେମିତି ଉପଲବ୍ଧି କରିବା ସେଇ ଦାୟିତ୍ୱ ଆମର, ଏବଂ ଆମ ଜୀବନକୁ କେମିତି ଆଗକୁ ନେବା ସେଇ ଦାୟିତ୍ୱ ତାଙ୍କର। ଆମେ ତାଙ୍କ ପାଖରେ ସମର୍ପିତ ହେଲେ ସେତେବେଳେ ସେ ଆମକୁ ବୁଦ୍ଧି ଦେବେ, ଜ୍ଞାନ ଦେବେ। ଗୁରୁ ଅଲେଖ ମହିମା ରଖ ଆମେ ଡାକୁଛୁ ପିଲା ବାଳକ, ବିଦ୍ୟା ଦିଅ ବୁଦ୍ଧି ଦିଅ ଜ୍ଞାନ ଦିଅ ଆୟୁଷ ଦିଅ। ଆମେ ଡାକୁଛୁ ପିଲା ବାଳ।